ସୁନ୍ଦର ଗୋଟେ ଜମାଣିଆ ଗୀତ, ଫୁଲ୍ କମର୍ସିଆଲ୍ ଗୀତ, ଯେଉଁ ଗୀତକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ନିରଞ୍ଜନ ପାଣି, ସ୍ୱରରେ ସଜେଇଛନ୍ତି ଆମର ଗଗନ ବେହୁରା ସାର୍। ବହୁତ ସୁନ୍ଦର ହେଇଛି ଗୀତ, କମର୍ସିଆଲ୍ ହେଇଛି। ମୁଁ ନିରଞ୍ଜନ ପଣ୍ଡା ଗୀତିକା। ଇଏ ଗୀତ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ସାରା ଓଡ଼ିଶାରେ ସବୁ ଷ୍ଟେଜରେ କେମିତି ଅପନ୍ କରିବ ସେଥିପାଇଁ ବହୁତ ଚେଷ୍ଟା କରାଯାଇଛି। ନମସ୍କାର ଓଡ଼ିଶା, ମୁଁ ମ୍ୟୁଜିକ୍ ଡିରେକ୍ଟର ଗଗନ ବୋହୁରା। ଫୁଲ୍ କମର୍ସିଆଲ୍ ଗୀତଟି ମୁଁ କରିଛି, ଲେଖିଛନ୍ତି ଆମର ନିରଞ୍ଜନ ପଣ୍ଡା, ତାକୁ ମୁଁ ସ୍ୱରରେ ସଜେଇଛି, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଶୁଣିଲେ ନିଶ୍ଚିନ୍ତ ଭାବରେ ଝୁମିବେ, ପୁରା ମଜା ନେବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର, ଭାଲେଣ୍ଟାଇନ୍ ଫିଲ୍ମର ଆମର ତିନୋଟି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ବର୍ତ୍ତମାନ ଯେଉଁ ମ୍ୟୁଜିକ୍ ଡାଇରେକ୍ଟରଙ୍କର ଗୀତ ହେଉଛି ଗଗନ ବେହୁରା ସାର୍ଙ୍କର, ସେ ଆଇଟମ୍ ଗୀତଟି ତାଙ୍କୁ ମୁଁ ଦେଇଥିଲି। ଆଇଟମ୍ ଗୀତଟି ଏତେ ବଢ଼ିଆ କରିଛନ୍ତି, ଧର୍ମ ଭାଇ ଗୋଟେ ଫନି ୱାର୍ଡକୁ ଗୋଟେ ନେଇକି କରିଛନ୍ତି, ପୁରା ଟଚି ଗୀତ, ଯେଉଁଟାକି ଟୋକାମାନେ ନିହାତି ନାଚିବେ ଏ ଗୀତରେ। ଦଶହରା, କାଳୀପୂଜା, ଭସାଣୀ ଏବଂ ବାହାଘରରେ ନିହାତି ଏ ଗୀତ ବାଜିବ ବୋଲି ମୋର ଆଶା ବିଶ୍ୱାସ। ଆଉ ଫିଲ୍ମର ଏ ଗୀତଟି ଆଇଟମ୍ ଗୀତ ଭାବରେ ପାଇଛି, ଆପଣମାନେ ପସନ୍ଦ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଛାତିରେ ବାଜିବ ଚଟ, ମୋର ଉଠୁଛି ପଡୁଛି ଛାତ।